ଆମେରିକାର ଚିକାଗୋ ସହରରେ ଯେଉଁ ବିବେକାନନ୍ଦ ଭାଷଣ ଦେଉଥିଲେ, ତାଙ୍କୁ ସମସ୍ତେ ଗୋଟେ ଇଣ୍ଡିଆର ଜଣେ ଭାରତୀୟ ହିସାବରେ ତାଙ୍କୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ସେ ଗୋଟିଏ ବକ୍ତବ୍ୟ କରୁଥିଲେ। ସେ କହିଥିଲେ, ଭାରତର ବିଭିନ୍ନ ମାନେ ପୃଥିବୀର ବହୁ ପ୍ରାନ୍ତରୁ ସାଧୁସନ୍ଥ ମାନେ ଯୋଗ ଦେଇଥିଲେ। ସେ କହୁଥିଲେ, ଆପଣଙ୍କର ଧର୍ମଗ୍ରନ୍ଥ ସଭା ତଳେ ଅଛି, ଆପଣଙ୍କର ଧର୍ମଗ୍ରନ୍ଥ ଯୋଉ ସଭା ତଳେ ଅଛି, ଆପଣ ବର୍ତ୍ତମାନ ବକ୍ତବ୍ୟ ପ୍ରଦାନ କରିବେ ସଭା ପଛରେ। ଇଏ କହିଥିଲେ, ଯୋଉ ମୋର ଧର୍ମଗ୍ରନ୍ଥ ଗୀତା ସଭା ତଳେ ଅଛି, ସେ ପୃଥିବୀ ପୃଷ୍ଠର ସବୁ ଧର୍ମ ଗ୍ରନ୍ଥକୁ ଟେକି ଧାରଣ କରିଛି। ତେଣୁକରି ମୋ ଧର୍ମଗ୍ରନ୍ଥ ସାରା ବିଶ୍ୱରେ ପରିଚିତ। ତେଣୁକରି ସେଇ ଦିନ ଠାରୁ ଗୋଟିଏ ବକ୍ତବ୍ୟ ପ୍ରଦାନ କରିଥିଲେ, "My dear brothers and sisters, United State of America." ଏଇ ପଦ କଥାରେ ଆମେରିକା ଦେଶବାସୀର ସବୁଯାକ ଯେତକ ଯୋଉ ସାଧୁ ସନ୍ଥ ମାନେ ଯୋଗ ଦେଇଥିଲେ, ସମସ୍ତେ କରତାଳି ଦେଇ ସେଇ ଦିନ ଠାରୁ ମାନେ ସ୍ୱାମୀ ବିବେକାନନ୍ଦ ବିଶ୍ୱରେ ଏକ ମହାମାନବ ହିସାବରେ ପରିଚିତ ହୋଇଗଲେ। ଆଉ ତାଙ୍କର ଥରେ ଦେଖା ହୋଇଥିଲା ଜଣେ ସାଧୁଙ୍କ ସାଙ୍ଗରେ, ମାନେ ଯାଉଥିଲେ ନଦୀ ପାର ହେବାକୁ। ସେତିକି ବେଳେ ଗୋଟିଏ ଅବସ୍ଥା ଘଟିଲା। ଜଣେ ସାଧୁ ଆସି ପହଞ୍ଚିଗଲେ। କହିଲେ, "ବିବେକାନନ୍ଦ, ତୁମେ କଣ ନଦୀ ପାର ହୋଇପାରୁନ? ଗୋଟେ ସାମାନ୍ୟ ନଦୀକୁ ତୁମ କଣ ପାର ହୋଇପାରିବନି? ତମ ପାଖରେ ଏତେ ପ୍ରତିଭା ଅଛି ନା?" କହିଲେ, "ନା, ମୁଁ ପାରିବିନି।" ସାଧୁ କହିଲେ, "ଦେଖ, ମୁଁ କେମିତି ନଦୀ ଆର ପଟକୁ ପାର ହେଇଯାଉଛି।" ସାଙ୍ଗେ ସାଙ୍ଗେ ନଦୀ ଉପରେ ଚାଲି ଚାଲି ଗଲେ। ସାଙ୍ଗେ ସାଙ୍ଗେ ଫେରିକି ଆସିଲେ। କହିଲେ, "ଦେଖ, ତମ ପାଖରେ ଏତେ ପ୍ରତିଭା ଥାଇ ତମେ ସାମାନ୍ୟ ନଦୀଟିକୁ ପାର ହେଇପାରିଲାନି। ମୁଁ ବର୍ତ୍ତମାନ ଏକା ମାନେ ନଦୀ ପାର ହୋଇ ପଳେଇ ଆସିଲି।" ବିବେକାନନ୍ଦ ଟିକେ ହସିଲେ। କହିଲେ, "ଅପେକ୍ଷା କର, ଡଙ୍ଗା ଆସୁ।" ଏହି ସମୟରେ ଡଙ୍ଗା ଆସି ପହଞ୍ଚିଗଲା। ଡଙ୍ଗାରେ 2 ଜଣ 50 ପଇସା ଦେଇ, 2 ଜଣ ଟଙ୍କାଟେ ଖର୍ଚ୍ଚ କରି ଆର ପାରିକି ପାର ହେଲେ। କହିଲେ, ସାଧୁଙ୍କୁ କହିଲେ, "ମତେ ସାରା ବିଶ୍ୱ ଚିହ୍ନେ, ଆଉ ଆପଣ କେତେ ବର୍ଷ ତପସ୍ୟା କରିଥିଲେ?" 15 ବର୍ଷ କାଳ। କହିଲେ, "ମୁଁ 15 ବର୍ଷ ତପସ୍ୟା କରିଛି ଏଇ ଗୋଟିଏ ସାମାନ୍ୟ ନଦୀ ପାର ହେବାକୁ।" ନା, ସମୟକୁ ଆପଣ ଜାଣିପାରିଲେନି। ଯୋଉ ସମୟ 15 ବର୍ଷ ତପସ୍ୟା କଲେ, ସେ ସମୟକୁ ଆପଣ ଅତିବାହିତ କରିଦେଲେ ସମୟର ମୂଲ୍ୟକୁ ନ ଜାଣି ନ ଜାଣିବାରୁ। ତେଣୁ ଆପଣ ସାମାନ୍ୟ 50 ପଇସା ଯୋଉଠି ବିନିଯୋଗ କରାଯାଏ, ସାମାନ୍ୟ 50 ପଇସାରେ ମୁଁ ନଦୀ ହୋଇପାରିଲି। ଆପଣ 15 ବର୍ଷ କାଳ ଗୋଟେ ନଦୀ ପାର ହେବା ପାଇଁ ଯୋଉ ସମୟ ଅପଚୟ କଲେ, ସେ ତାର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେନି। ସେଇ ବିବେକାନନ୍ଦଙ୍କର ଜୟନ୍ତୀ ଅବସରରେ ଯୁବକମାନେ ସମସ୍ତେ ତାଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହେବାକୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେଇ ଧନ୍ୟବାଦ।